ସ୍କୁଲ ଛାତ୍ରୀ ନଟିରେ କରୁଥିଲା ଖଟି, ପଡ଼ିଗଲା ଧରା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓଟି ହେଉଛି ଆମ ଭାରତ ବର୍ଷରୁ, ଯେଉଁଥିରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଜଣେ ପୁଅ ସହିତ ନଟି ଭିତରେ କରୁଥିଲା ଏମିତି କାମ ଯାହା ଧରା ପଡ଼ିଯାଇଥିଲା ସେଇ ଗ୍ରାମବାସୀଙ୍କ ହାତରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ପୁଅ ଆଉ ଝିଅ କ'ଣ କହୁଛନ୍ତି ଏ ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିନେବା ଏ ଲୋକ कहाँ के हो तुम लोग? सब सांतखाड़ा रो, सांतखाड़ा रो। कहाँ के हो? गांव कौन सा? बबेरू। तेरा गांव कौन सा? बबेरू। कौन बिरादर? बर्मा। लड़की बर्मा है। तू बर्मा, तो यहाँ बलात्कार कर रहे थे हैं? सांतखाड़ा रो। तो यहाँ क्यों आया? पढ़ाई बबेरू में करता है, बेपरा। तू लड़की को ऊपर आगे रखा है, बैग इधर रखा हुआ है ये जगह पर, और तुम लोग उधर बैठे थे बेपरद, वो भी उसके कपड़ा उतरा के, ये लड़की के कपड़ा उतरा के बैठे थे। तो ये